ଭଗବାନ ଶ୍ରୀକୃଷ୍ଣ ଷୋଳ କଳାରେ ପୂର୍ଣ୍ଣ ଥିଲେ। ଭଗବାନ ଶ୍ରୀକୃଷ୍ଣ ତାଙ୍କର ଅବତାରରେ ବିଭିନ୍ନ ପ୍ରକାର ଅନୁଭବ ପରିପ୍ରକାଶ କରିଛନ୍ତି, ଚରମ ସୀମାରେ ପହଞ୍ଚାଇଛନ୍ତି। ଭଗବତ ଗୀତାରେ ମନୁଷ୍ୟ ତାର ଜୀବନକୁ କିଭଳି ଲିଡ୍ କରିବ ବା କିଭଳି ସେ ବଞ୍ଚିବ, ଜୀବନର ଉଦ୍ଦେଶ୍ୟ କ'ଣ, ଜୀବନର କୌଣସି ସମସ୍ୟା ଅଛି ତାର ସମାଧାନ କ'ଣ, ତାର ଆନ୍ସର କ'ଣ, ଆତ୍ମା କ'ଣ, ଏସବୁର ପ୍ରାଞ୍ଜଳ ଭାବରେ ଗୀତାରେ ଭଗବାନ ପରିପ୍ରକାଶ କରିଛନ୍ତି। ଭଗବାନ ସ୍ନେହ, ବାତ୍ସଲ୍ୟ, ବନ୍ଧୁତ୍ୱ ବିଭିନ୍ନ ପ୍ରକାର ବିଭିନ୍ନ ତାଙ୍କର ଲୀଳାରେ ପରିପ୍ରକାଶ କରିଛନ୍ତି। ଭଗବାନ ସମ ଦଣ୍ଡ ଭେଦ, କେଉଁଠି କାହାକୁ ଦଣ୍ଡ ଦେବା, ଏସବୁ ମଧ୍ୟ ମହାଭାରତରେ ପରିପ୍ରକାଶ କରିଛନ୍ତି। ବନ୍ଧୁତ୍ୱ ତାଙ୍କର ଲୀଳାରେ କିଭଳି ବନ୍ଧୁତ୍ୱ ରହିବା କଥା ତାକୁ ମଧ୍ୟ ପରିପ୍ରକାଶ କରିଛନ୍ତି। କେଉଁଠି ଦଣ୍ଡ ଦେବା ମହାଭାରତରେ, କେଉଁଠି ସାହାଯ୍ୟ କରିବା ମହାଭାରତରେ, ଇଏ ପରିପ୍ରକାଶ କରିଛନ୍ତି। ତାଙ୍କର ଯେତେ ଲୀଳା ଅଛି ଭଗବାନ କୃଷ୍ଣଙ୍କର, ଆମ ଲାଇଫ୍ରେ ସବୁ, ଆମ ଲାଇଫ୍ର ଛୋଟରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁଥିରେ ଭଗବାନ କୃଷ୍ଣଙ୍କର ଲୀଳାକୁ ଯଦି ଆମେ ସ୍ମରଣ କରିବା ଆଉ ଚିନ୍ତା କରିବା, ଆମେ ସେଇଥିରୁ ମଧ୍ୟ ଆମେ ଲାଇଫ୍କୁ ଠିକ୍ ଭାବରେ ସୁଚାରୁ ରୂପେ ଚଳାଇ ପାରିବା। ଏଣୁ ଭଗବାନଙ୍କର ଏ ଯେଉଁ ବିଭିନ୍ନ ତାଙ୍କର ଗୀତା, ଭାଗବତ, ପୁରାଣ, ଶାସ୍ତ୍ର ସବୁଥିରେ, ମହାଭାରତରେ ସବୁଥିରେ କୃଷ୍ଣଙ୍କର ଯେତେ ପ୍ରକାର ଲୀଳା ଅଛି ତାକୁ ଯଦି ଆପଣ ସବୁ ଜାଣିଦେବେ, ଲୀଳାମାନେ ସେ ଏନ୍ଜୟ କରୁନାହାନ୍ତି ସବୁ, ସେ ସବୁ ତାଙ୍କର ବ୍ରହ୍ମାଣ୍ଡ ସୃଷ୍ଟିର ସମସ୍ତଙ୍କ ଦେବତା, ମନୁଷ୍ୟ, ପଶୁ, ପକ୍ଷୀ, କୀଟ ପତଙ୍ଗ ସମସ୍ତଙ୍କ ପାଇଁକି ମଧ୍ୟ ଏକ ଯିଏକି ପ୍ରେରଣା ଦେଉଛନ୍ତି, ଆଉ ସେଇଥିରୁ ଶିଖିବାକୁ ଅଛି, କାରଣ ବିଶ୍ୱ ବ୍ରହ୍ମାଣ୍ଡର ଲୀଳା କରୁଛନ୍ତି ଭଗବାନ, ଆଉ ସବୁ ଆମେ ତାଙ୍କର ହିଁ, ତାଙ୍କର ସୃଷ୍ଟିର ଆମେ ଏକ, ତାଙ୍କର ସୃଷ୍ଟିକୁ ବଢ଼େଇବା ପାଇଁକି, ଆମକୁ ଭଗବାନଙ୍କ ଲୀଳାରେ ସାମିଲ ହେବା ପାଇଁକି ଆମେ ସବୁ ସୃଷ୍ଟି ହେଇଛେ। ଏଣୁ ଯଦି ଭଗବାନଙ୍କ ଲୀଳାକୁ ଆଜି ତାଙ୍କ ଜନ୍ମଦିନରେ ଶୁଣିବେ, ପଢ଼ିବେ, ଭାବିବେ, ଆପଣଙ୍କ ଭିତରକୁ ଆସିବ, ଭଗବାନଙ୍କୁ ଭକ୍ତି ଆସିବ। ଆଜି ଭଗବାନଙ୍କର ବାଳକୃଷ୍ଣଙ୍କୁ ରୂପରେ ଆପଣ ତାଙ୍କୁ ଆଜି ଜନ୍ମଦିନ ପାଳନ କରିବେ। କେମିତି କରିବେ? ପଞ୍ଚାମୃତରେ ଆଗ ସ୍ନାନ କରାଇଦେବେ, ସୁଗନ୍ଧ ଜଳରେ ପୁରା ସ୍ନାନ କରିବେ, ମହୁରେ, ଘିଅରେ, ବିଭିନ୍ନ ସବୁ ସୁଗନ୍ଧ ଜଳ ଦେଇକି ସ୍ନାନ କରିକି ପୋଛିଦେବେ, ବସ୍ତ୍ର ଦେବେ। ଭଗବାନଙ୍କର ପ୍ରିୟ ହେଉଛି କ୍ଷୀର, ଲହୁଣୀ, ଦହି, ସବୁ ଲଡ଼ୁ, ଏ ପ୍ରସାଦ ଚଢ଼େଇବେ, ଫୁଲରେ ସଜାଇ ଦେବେ, ବଂଶୀ ଭଗବାନଙ୍କୁ ଦେବେ। ଭଗବାନଙ୍କୁ ସ୍ପେଶାଲି ବିଭିନ୍ନ ଘରର ସବୁ କ୍ଷୀରି ତ ଭଗବାନଙ୍କର ବହୁତ ପ୍ରିୟ, କ୍ଷୀରି ମଧ୍ୟ ସୁନ୍ଦର ଭାବରେ ଭଗବାନଙ୍କୁ ପ୍ରସାଦ ଚଢ଼େଇବେ। ଭଗବାନଙ୍କୁ ତାଙ୍କର ପ୍ରିୟ ଦ୍ରବ୍ୟ ସବୁ ଯାହା ଆମେ ଶାସ୍ତ୍ରରେ ଲେଖା ଅଛି, ଯାହା ଜାଣିଛୁ ତାକୁ ଦେବେ, ଆଉ ସବୁ ଖାଦ୍ୟ ବିଭିନ୍ନ ପ୍ରକାର ଘରର ପିଠା ମିଠା ଭୋଗ ସବୁ ପ୍ରସାଦ, ଫଳ, ଋତୁଫଳ, ସବୁ ଫୁଲ ଏସବୁ ଭଗବାନଙ୍କୁ ଅର୍ପଣ କରିବେ। ଯାହା ବି ଅର୍ପଣ କରୁଛନ୍ତି ଭଗବାନଙ୍କୁ ସବୁ ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ। ଓଂ କ୍ଲିଂ କୃଷ୍ଣାୟ ନମଃ, ଏ ହେଉଛି ସବୁଠୁ ସହଜ ଛୋଟ ମନ୍ତ୍ର, ବୀଜ ମନ୍ତ୍ର। ଏହି ମନ୍ତ୍ରକୁ 108 ଥର ଆପଣ ଆଜି ଜପ କରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ହେଉଛି ଭଗବାନଙ୍କର ମହାମନ୍ତ୍ର। ଏ ମନ୍ତ୍ରକୁ ଯିଏ ଅନବରତ ଜପେ ମୋକ୍ଷ ଆଡ଼କୁ ଯାଇଥାଏ। ଆଜି ଜନ୍ମାଷ୍ଟମୀରେ ନିଶ୍ଚୟ ଆପଣ 108 ଥର ଜପିବେ, ଭଗବାନଙ୍କର ନାମ ସଂକୀର୍ତ୍ତନ କରିବେ। ଭଗବାନଙ୍କର ବିଷ୍ଣୁ ସହସ ନାମ, ଇଏ ହେଉଛି ଭଗବାନଙ୍କର ସହସ ନାମ, ଭଗବାନଙ୍କର ଏଇ ନାମକୁ ଆଜି ନିଶ୍ଚୟ ପାଠ କରିବେ। ତା ସହିତ ଭଜନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ସୀତାରାମ, ଏଇ ମନ୍ତ୍ରକୁ ମଧ୍ୟ ଆପଣ ଆଜି 108 ଥର ଜପ କରିବେ। ଭଗବାନଙ୍କର କୌଣସି ନାଁକୁ ଆପଣଙ୍କୁ ଯେଉଁ ନାଁ ଉଚ୍ଚାରଣ ହୁଏ, ଯଦି ଆପଣଙ୍କର ଭଗବାନଙ୍କର ଘରର କୁଳ ଦେବତାଙ୍କର ନାଁ ଅଛି, ଭଗବାନଙ୍କର ବିଭିନ୍ନ ନାଁ ଅଛି, ଯଦି ଏଇ ନାଁ ଭଗବାନଙ୍କର କୌଣସି ଗୋଟିଏ ନାଁ କୁଳ ଦେବତାଙ୍କ ନାଁ ଅଛି, ସେଇ କୁଳ ଦେବତାଙ୍କର ନାଁ ଆଜି 108 ଥର ଜପ କରିବେ। ଭଗବାନଙ୍କର ଯେତେ ସବୁ ମନ୍ତ୍ର ପାଠ ଅଛି, ଗୀତା ଆଜି ପଢ଼ିବା, ଆଜି ଗୀତା ଯିଏ ପୁରା ପୁରା ସମସ୍ତ ଅଧ୍ୟାୟକୁ ଯିଏ କମ୍ପ୍ଲିଟ୍ କରିବେ, ବହୁତ ଶୁଭ ଫଳ ପ୍ରାପ୍ତି ହୋଇଥାଏ, ନବଗ୍ରହଙ୍କର କୃପା ମିଳିଥାଏ। କାରଣ ନବଗ୍ରହ ସମସ୍ତ ଦେବଦେବୀ ଭଗବାନଙ୍କର ଜନ୍ମାଷ୍ଟମୀ ବି ପାଳନ କରନ୍ତି, ସ୍ୱୟଂ ମହାଦେବ ମଧ୍ୟ ଜନ୍ମାଷ୍ଟମୀ ବ୍ରତ ବି ପାଳନ କରନ୍ତି। ଏଣୁ ଆଜି ଶ୍ରଦ୍ଧାର ଭକ୍ତିର ସହିତ ପାଳନ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ
ଆପଣ ଆଜି କିଛି ପ୍ରସାଦ ଦିଅନ୍ତୁ, ଭଗବାନଙ୍କୁ ଝୁଲାରେ ଝୁଲେଇବେ, ନନ୍ଦ ଉତ୍ସବ ପାଳନ କରିବେ, ସେଇଟା ମୁଁ ଆଗକୁ ଆପଣଙ୍କୁ କହିବି। କିନ୍ତୁ ଜନ୍ମାଷ୍ଟମୀରେ ଆଜି ପୁରା ମନ ପ୍ରାଣ ଆପଣଙ୍କର ଯେମିତି ସୋଲ୍ ସବୁକିଛି ଭଗବାନଙ୍କୁ ଡେଡିକେଟେଡ଼୍ ହୋଇଛି, ସେଇଭଳି ଭାବରେ ଭଗବାନଙ୍କର ଜନ୍ମାଷ୍ଟମୀ ବ୍ରତ କରନ୍ତୁ। ଘରେ କଳି ଝଗଡ଼ା ଆଦୌ କରିବେନି, ଘରକୁ ସୁନ୍ଦର ଭାବରେ ସଜେଇବେ, ଏକ ଅଖଣ୍ଡ ଦୀପ ଜଳେଇଦେବେ, ଦୀପଟି ଭଗବାନଙ୍କ ଯେଉଁଠି ମନ୍ଦିର ରଖିଛନ୍ତି ବିଗ୍ରହ ପାଖରେ ଜଳେଇଦେବେ, ଝୁଲାରେ ଝୁଲେଇବେ, ଆଉ ଘରର ସମସ୍ତ ପରିବାର ବସିକି ଯଦି ସନ୍ଧ୍ୟାର ଆଳତି କରିକି ଭଗବାନଙ୍କର ପୂଜା କରିକି ରାତ୍ରରେ ପୂଜା କରିବେ। ଆପଣ ସାତ୍ୱିକ ଖାଦ୍ୟ ଖାଇବେ, ଯେଉଁମାନେ ବି ଉପାସ କରିପାରୁନାହାନ୍ତି ଆପଣ ସାତ୍ୱିକ ଖାଦ୍ୟ ଖାଆନ୍ତୁ। ଯେଉଁମାନେ ପୁରା ଫାଷ୍ଟିଂ କରୁଛନ୍ତି ବହୁତ ଭଲ, ଆପଣ ଫାଷ୍ଟିଂ କରିକି ଭଗବାନଙ୍କ ଜନ୍ମ ଉତ୍ସବ ପାଳନ କରିସାରିଲା ପରେ ପଞ୍ଚାମୃତ ଭଗବାନଙ୍କ ସ୍ନାନ ଜଳ ପଞ୍ଚାମୃତ ପାଇସାରିଲା ପରେ ଭଗବାନଙ୍କୁ ପ୍ରସାଦ ଚଢ଼େଇକି ଖାଇବେ। ଆଉ ଏଇଟା ଦୁଇ ଦିନ ପାଳନ ଆଟଲିଷ୍ଟ କରିବେ, ନନ୍ଦ ଉତ୍ସବ ଆଉ ଜନ୍ମାଷ୍ଟମୀ, ଏ ଦୁଇଟା ଦିନକୁ ପାଳନ କରାଯାଇଥାଏ, ଶ୍ରଦ୍ଧାର ସହିତ ପାଳନ କରନ୍ତୁ। ଆପଣଙ୍କର ଶନି ଭଗବାନ କୃଷ୍ଣଙ୍କର ଭକ୍ତ ଥିଲେ, ଏଣୁ ଶନିଙ୍କର କୃପା ମିଳିଥାଏ, ନବଗ୍ରହଙ୍କର କୃପା ମିଳିଥାଏ, ଏଣୁ ଶ୍ରଦ୍ଧାର ସହିତ ଆପଣ ଆଜି ଜନ୍ମାଷ୍ଟମୀ ବ୍ରତ ପାଳନ କରନ୍ତୁ। ଆଜି ଦୁର୍ଗା ମାଆଙ୍କୁ ସ୍ପେଶାଲି ବି ପୂଜା କରିବେ, କାରଣ ଅଷ୍ଟମୀ ତିଥି ଅଛି ଆଉ ଦୁର୍ଗା ମାଆ ମଧ୍ୟ ପ୍ରକଟ ହୋଇଥିଲେ ବିଜୁଳି କନ୍ୟା ରୂପରେ, ଏଣୁ ଆଜି ଦୁର୍ଗା ସପ୍ତସତୀ ପାଠ କରିବେ, ଓମ୍ ଦୁମ୍ ଦୁର୍ଗାଏ ନମ ଜପ କରିବେ, ତା ସହିତ କୃଷ୍ଣ ଭଗବାନଙ୍କୁ ମୟୂରପୁଚ୍ଛ ଚଢ଼େଇକି ଆଣିକି ପାଖରେ ରଖିବେ, ଆପଣଙ୍କର ଅନେକ ସମସ୍ୟାର ସମାଧାନ ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି, ଆପଣଙ୍କ ଦିନ ମଙ୍ଗଳମୟ ହେଉ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।